ଆମେ ପାରିବାରିକ ନିଷ୍ପତ୍ତି ନେଇନୁ, ସେଟା ସର୍ବସାଧାରଣଙ୍କ ସମ୍ପତ୍ତି, ଆମର ତ ଖାଲି ଇଏ ନାହିଁ, ସମସ୍ତଙ୍କ ମତାମତ ନେଇ ଯେଉଁଟା ଭଲ ହେବ ଆମେ ସେଇଟା କରିବୁ। ନାଇଁ ମୁଁ କହିଲି ନା, ଆମେ ସମସ୍ତଙ୍କ ମତାମତ ନେଇକି କରିବୁ। ନାଇଁ ନାଇଁ ଆକ୍ଚୁଆଲି ଆମେ ଗାଡ଼ ପନର ପାଇଁ ଚେଷ୍ଟା କରୁଛୁ। ଯଦି ଗାଡ଼ ପନରଟା ପାଇଁ ଆଜି ଗଭର୍ଣ୍ଣମେଣ୍ଟ ଯଦି କିଛି ପ୍ରୋସିଡ୍ କଲା, ଯଦି ହେଇଗଲା ତାହେଲେ ଆଜି କାମ ସାରିଦେବୁ। ଯଦି ଗଭର୍ଣ୍ଣମେଣ୍ଟ କହିଲା ନାଇଁ ନାଇଁ ଆମେ ଗାଡ଼ ପନର କରିବୁ କିନ୍ତୁ କାଲି ପାଇଁ ଅପେକ୍ଷା କରନ୍ତୁ, ଚାଲ ଆଜ୍ଞା ଏବେ ଏବେ ଘରକୁ ଯିବେ। ଆଜ୍ଞା ଆଜ୍ଞା ଚାଲିଛି ଚାଲିଛି।